ମୁଣ୍ଡ ଧୋଇଥିଲୁ କି ନାଇଁ? ହଁ ଧୋଇଥିଲି। କେନା ଦେଇଥିଲୁ? ଯାଇଥିଲି ତ ଆଉ ଠିକ ଅଛି। ଭାଇ ନନ୍ଦିନୀ ବାପା, ରାଣୀ ବାପା, ଫିଲି ବାପା, ସାତ ଜଣ ମିଶି ଯାଇଥିଲି। ସାଙ୍ଗ କହିଲା ବୋଲି ପଡ଼ିଲା ମିଳିବ ନା? ହଁ ଯୋଉଠି ବସୁଛନ୍ତି ସେଟା ଦେଉଛନ୍ତି। ଆମ୍ବ ଛୁଆ କରିଛି ନୁ କୁଆ ହଉ ବରବାଦ କରିଦେଲା। ମାମା ଫାଷ୍ଟ କରିଥିଲା ଯେ ଆମ୍ବ ଆମ୍ବ ଗୁଟିକି ତାକୁ ଲୁଣ ପକେଇ ଦେଇଥିଲା। ଲୁଣ ଦେଇଥିଲା ତା ଲୁଣ ଦିଅନ୍ତି ନାହିଁ କୁଆ ଯାଇଥିଲା। ନଦ ଆସିଗଲି ନଦ କୁଆଡ଼େ ଥିଲେ କେଣ ହେଲା କୋଉଟାରେ କାର ବାହାର କାଲି ବିଜୁ ଆସିଥିଲା ମତେ କହୁଥିଲା କହିଲା ନା ବା 1 ତାରିଖ ଯିବନି ବାହାର ଦେଖିବ ତ କହିଲା କଣ ଦେଖା ଯିବ ତ ସେ ଆସିଥିଲା ଏ ଯେଉଁ ସେ ମଞ୍ଜୁ କ'ଣ ତା ବରକୁ ନେଇକି ଇଆଡ଼େ କୁଆଡ଼େ ଯାଇଥିଲେ କୁଆଡ଼େ ଯାଇଥିଲୁ ତାଙ୍କର କତି ତାଙ୍କର 1 ତାରିଖ 2 ତାରିଖ ଏହାଙ୍କର 9 ନା 2 ତାରିଖ ଝରଣାର ରଥ ପରେ ନା କ'ଣ ଝରଣାର
ରଥ କେବେ ଆସୁଛି? ରୋଜ କେବେ ରଖ? ତାପରେ ବାହୁଡ଼ା, ରଥ ବାହୁଡ଼ା ନା? Thank you.